ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯାଇଥିଲୁ ଯଜ୍ଞ ଦେଖିବାକୁ ଆଉ ଯଜ୍ଞ ଦେଖା କାମ ସରିଗଲା ପରେ ଆମେ ବାହାରିଗଲୁ ମେଳା ବୁଲି। ଆଉ ମୁଁ କେବେ ଭାବିନଥିଲି ଯେ ଯଜ୍ଞ ପାଖରେ ଏତେ ସାରା ଦୋକାନ ବଜାର ପଡ଼ିଥିବ। ତ ଆମେ ପ୍ରଥମେ ଯାଇକି ଗୁପଚୁପ୍ ପାଖରେ ଠିଆ ହେଇଗଲୁ, କାହିଁକିନା ଗୁପଚୁପ୍ ଦେଖିଲା ମାନେ ପିଲାମାନଙ୍କ ବଡ଼ ସମସ୍ତେ ସେଇଠି ଠିଆ ହେଇଗଲେ। ଆଉ ମୁଁ ଯେତେବେଳେ ଗୁପଚୁପ୍ ଖାଇବାକୁ ଏକା ଟାଇମ୍ରେ ସମସ୍ତେ ଠିଆ ହେଇଗଲେ, ତ ଭିଡ଼ିଓ କିଏ କରିବ? ତ ମୁଁ କିନ୍ତୁ ଗୋଟେ ଖୁରି ଧଇଲି, କିନ୍ତୁ ନ ଖାଇ ପାଇଲି। ତ ମୋ ଛୋଟ ଭାଣିଜୀ ଯାଇଥିଲା, ସେ ମୋତେ ଖୁଆଇଦେଲା। ତ ଭିଡ଼ିଓ କରିବା ଚିନ୍ତାରେ ମୁଁ କ'ଣ କଲି, ଆଉ ହାତରେ ନ ଖାଇକି ମୋତେ ଖୁଆଇଦେଲେ। ତାପରେ ଏମିତି ଖିଆପିଆ ଭିତରେ ବି ମୋ ଶାଢ଼ୀରେ ଖଟା ପାଣି ପଡ଼ିଗଲା। ନିଜେ ଖାଇବା ଆଉ ଜଣେ ଖୁଆଇଦେଲେ ଟିକେ ମାନେ ଇଏ ଲାଗିବ। ତ ତଥାପି ଯାହା ହଉ, ଏମିତି ଖିଆପିଆ ଭିତରେ ଆମେ ମେଳା ବୁଲିଲୁ। ଆଉ ଏତେ ଦୋକାନ ବଜାର ପଡ଼ିଥିଲା, ଆମେ କିନ୍ତୁ ବହୁତ ଦୋକାନ ବଜାର ଦେଖିନୁ, ଅଳ୍ପ ଦେଖିଛୁ। ଆଉ ଯେହେତୁ ଆମେ ଛୋଟ ଛୁଆ ସବୁ ନେଇକି ଯାଇଥିଲୁ, ତ ବେଶୀ ବୁଲାବୁଲି କରିପାରିଲୁନି। ଆଉ ଛୁଆ ଯାହା ଖାଇଲେ ମୋର ତା ଭିତରେ ଲୋଭ, ତ ଛୁଆଙ୍କ ପାଖରୁ ଟିକେ ଆଣି ମୁଁ ଖାଇ ଦେଉଥାଏ। ଆଉ ଏମିତିରେ କିଣାକିଣି ଚାଲିଲା ଆଉ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଜିନିଷ କିଣୁଥାନ୍ତି, କିନ୍ତୁ ମୁଁ ଯାଇକି 5 ଟଙ୍କିଆ ହରେକ ମାଲ ପାଖରେ ଠିଆ ଯାଇଥାଏ। ଯେତେକ ଛୋଟ ମୋଟ ଜିନିଷ 5 ଟଙ୍କିଆ, ମୁଁ ତାକୁ ସବୁ କିଣିଲି। ଆଉ ଲାଷ୍ଟକୁ ସବୁ କିଣା ସରିଲା ପରେ ମୁଁ ମୋର ମୋ ମନ ପସନ୍ଦର ଯେଉଁ ଚୁଡ଼ିଟା ଖୋଜୁଥିଲି, ସେଇଟା ମୁଁ ପାଇଗଲି। ତ କିଣି ସାରିଲା ପରେ ମୁଁ ସେଠି ମୋର ଠିଆ ହେଇକି ଭିଡ଼ିଓ କଲି। ଆଉ ଘରେ ଆମର ପରିବାର ଯିଏ ସବୁ ଯାଇଥିଲେ, କିଣାକିଣି କଲେ। ତାପରେ ଯାଇ ପହଞ୍ଚିଗଲୁ ଖାଇବା ହୋଟେଲରେ। ଆଉ ଖାଇବା ହୋଟେଲ ପାଖରେ ପହଞ୍ଚିଲା ପରେ ପଚାରିଲେ ସମସ୍ତେ କିଏ କ'ଣ ଖାଇବ। ଯାହାର ଯାହା ପସନ୍ଦ ହେଲା ଖାଇଲେ। ତ ଧନର ମୋର ଗୋଟେ ଜାଗାରେ ବସି ଯାଇଥିଲୁ। ଧନ ମୋତେ ଖୁଆଇଦେଲା, ମୁଁ ତାକୁ ଖୁଆଇଦେଲି। ଏମିତି ଖିଆପିଆ ଭିତରେ ଆମର ସବୁ କାମ ସରିଗଲା, ଆମେ ପଳେଇ ଆସିଲୁ। ଆଉ ସେଠି ବି ଆଉ ଗୋଟେ ଗୋଟେ ବଢ଼ିଆ ଜିନିଷ ଥିଲା ଯେ ନାଚ ଗୀତର ବି ବ୍ୟବସ୍ଥା ହେଇଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି